ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ। ଯାତ୍ରା ମହାକୁମ୍ଭ ମେଳା ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ଦିନ 5ରୁ ଅଧିକ ନାଟକ ପରିବେଷଣ ଚାଲୁଛି। କିଏ ଯାତ୍ରା ପାର୍ଟି ଫୁଲ୍ ତ କିଏ ହାଉସଫୁଲ୍। ଏ ବର୍ଷ ବହୁ ବାଦ ବିବାଦ ପରେ ଗୌରୀ ଗଣନାଟ୍ୟ ଭେଟି ଦେଉଛି ସୁପରହିଟ୍ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଦମଦାର ଡାଇଲଗ୍ରେ ଫାଟି ପଡ଼ୁଛି ଖଣ୍ଡଗିରି ଅଞ୍ଚଳ। ତା ଛଡ଼ା ଆହୁରି ଅନେକ ଭିତିରି କଥା ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହାର କମେଣ୍ଟରେ 0 ଲାଇକ୍ ଆସିବ, ତାକୁ ଆମେ ପୁରସ୍କୃତ କରିବୁ। ତେବେ ଡେରି କାହିଁକି? ଏବେ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ଖଣ୍ଡଗିରିରେ କୁମ୍ଭମେଳା ଚାଲୁଥିବାରୁ ବହୁ ନାମୀ ଦାମୀ ଯାତ୍ରାପାର୍ଟି ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। କୁହାଯାଏ, ଯେଉଁ ଯାତ୍ରାପାର୍ଟି ଖଣ୍ଡଗିରିରୁ ରେକର୍ଡ଼ କଲା, ସେ ଅଲ୍ ଓଡ଼ିଶାରେ ରେକର୍ଡ଼ କରିବ। ଖଣ୍ଡଗିରି ମଧ୍ୟ ଭଲ ରେକର୍ଡ଼ କରିଥିବା ଯାତ୍ରାପାର୍ଟିକୁ ଟ୍ରଫି ଦେଇଥାଏ। ତେବେ ଏପର୍ଯ୍ୟନ୍ତ ଯାତ୍ରା ମୌଡ଼ମଣି ଗୌରୀ ଗଣନାଟ୍ୟର ସୁପରହିଟ୍ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଏହି ନାଟକଟି ଏକ ବହୁଚର୍ଚ୍ଚିତ ନାଟକ ହେବାକୁ ଯାଉଛି। ଗୌରୀ ଗଣନାଟ୍ୟର ସାହସକୁ ମାନିବାକୁ ପଡ଼ିବ। ତା ଛଡ଼ା ରାଣୀ ପଣ୍ଡା ମଧ୍ୟ ପ୍ରଶଂସାରେ ଉଭୟ ଯାତ୍ରାପାର୍ଟି ମ୍ୟାନେଜର ଓ ଖଣ୍ଡଗିରିର ସମସ୍ତ କମିଟି ବନ୍ଧୁଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକଟି ଏକ ଭିନ୍ନ ଧରଣ ହୋଇଥିବାରୁ ଦର୍ଶକ ଖୁବ୍ ଉତ୍ସାହିତ ଅଛନ୍ତି। ପ୍ରତିଦିନ ହାଉସଫୁଲ୍ ହେଉଛି। ଏପରିକି ଆଗରୁ ମଧ୍ୟ ଟିକଟ ସୋଲ୍ଡ ଆଉଟ୍ ହୋଇଯାଉଛି। ରାଣୀ ପଣ୍ଡାଙ୍କର କ୍ରେଜ୍ ସମଗ୍ର ଓଡ଼ିଶାରେ ବହୁତ ଅଧିକ ରହିଛି। କାରଣ ରାଣୀ ଜଣେ ଅଭିନେତ୍ରୀ ନୁହନ୍ତି, ବରଂ ଅଭିନୟରୁ ଯାହା ରୋଜଗାର କରନ୍ତି, ଲୋକଙ୍କ ସାହାଯ୍ୟରେ ଲଗାଇ ଦିଅନ୍ତି। ସେଥିପାଇଁ ତ ଅନେକ ତାଙ୍କୁ ସୁନା ଝିଅର ପରିଚୟ ଦିଅନ୍ତି। ଏହାଛଡ଼ା ଆଉ କିଛି ଅଭିନେତ୍ରୀ ରାଣୀଙ୍କ ପାଦକୁ ଅନୁସରଣ କରି ଲୋକହସା ହେଉଛନ୍ତି। ଓଡ଼ିଶାରେ ଏମାନେ କଳଙ୍କିତ ଚେହେରା ଯୋଗୁଁ ଅନେକ କଳାକାର ନିନ୍ଦିତ ହେଉଛନ୍ତି। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକରେ ତାଙ୍କର ଜୀବନର ସମ୍ପୂର୍ଣ୍ଣ କାହାଣୀ ତଥା ରିଏଲ୍ ଷ୍ଟୋରିକୁ ଆଧାର କରି ଗୌରୀ ଗଣନାଟ୍ୟ ଏକ ରିସ୍କ ନେଇଥିଲେ। କିନ୍ତୁ ଏହି ରିସ୍କ ଏତେ ହାଇ ଇନକମ୍ ଅଫ୍ ଫେମ୍ ଦେବ ବୋଲି ଜାଣିନଥିଲେ। ରାଣୀ ପଣ୍ଡାଙ୍କର ଦମଦାର ସଂଳାପ ସହ ଡାଇରେକ୍ଟ ଅଡ଼ିଓ ରିଆକ୍ସନକୁ ଦର୍ଶକ ଖୁବ୍ ପ୍ରଶଂସା କରୁଛନ୍ତି। ତେବେ ଆପଣ ଏହି ଦମଦାର ନାଟକକୁ ଦେଖିଲେ ନା ନାହିଁ, ଏବେ କମେଣ୍ଟ କରନ୍ତୁ।